ଆଦାନୀ ୱିଲମାରର ଆଖିଦୃଶିଆ ଅଭିବୃଦ୍ଧି ମାର୍ଚ୍ଚ 31 ତାରିଖରେ ଶେଷ ହେଉଥିବା ଚତୁର୍ଥ କ୍ୱାର୍ଟରରେ ବିକ୍ରି କ୍ଷେତ୍ରରେ ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ଖୁଚୁରା ସହଭାଗିତାରେ ଅଭିବୃଦ୍ଧି ଏବଂ କ୍ଷୁଦ୍ର ବଜାର ଉପରେ ଫୋକସ୍ ଯୋଗୁଁ ଏହା ସମ୍ଭବ ହୋଇଛି। ଏହାସହ ହୋଲି ଏବଂ ବିବାହ ଋତୁ ଯୋଗୁଁ ଖାଇବା ତେଲର ଆବଶ୍ୟକତା ମଧ୍ୟ ବଢ଼ିଛି। ଆଦାନୀ ୱିଲମାର ପକ୍ଷରୁ କୁହାଯାଇଛି ଯେ ଭାରତ ତା'ର 2/3 ଖାଇବା ତେଲର ଆବଶ୍ୟକତା ଆମଦାନୀ ଜରିଆରେ ହିଁ ପୂରଣ କରିଥାଏ, ଆଉ ଆଦାନୀ ୱିଲମାର ଏଭଳି ଉତ୍ପାଦ ଆମଦାନୀକାରୀଙ୍କ ମଧ୍ୟରେ ଅନ୍ୟତମ। କିନ୍ତୁ 2024 ଆର୍ଥିକ ବର୍ଷରେ ଖାଇବା ତେଲ ଦର କମ୍ ରହିଥିବାରୁ ରାଜସ୍ୱ କମିଛି, କିନ୍ତୁ ଏହି ବର୍ଗରେ ଆବଶ୍ୟକତା ଜୋରଦାର ବଢ଼ିଛି। କମ୍ପାନୀର ଫର୍ଚ୍ୟୁନ୍ ବ୍ରାଣ୍ଡର ଖାଇବା ତେଲ ଲଗାତାର ଚତୁର୍ଥ କ୍ୱାର୍ଟରରେ ରାଜସ୍ୱ ନିମ୍ନଗାମୀ ରହିଛି, ମାତ୍ର ସାମଗ୍ରିକ ଭାବେ ଏହାର ବିକ୍ରି ଗତବର୍ଷ ତୁଳନାରେ 4% ବଢ଼ିଛି। ପଶୁଜନ୍ତୁଙ୍କ ଖାଦ୍ୟ ରପ୍ତାନୀ ବ୍ୟବସାୟରେ ମଧ୍ୟ କମିଥିବା ସୂଚନା ଦେଇଛି ଆଦାନୀ ୱିଲମାର ଲିମିଟେଡ୍। ଖାଇବା ତେଲର ଆବଶ୍ୟକତା କମିବା ଏବଂ ଉତ୍ପାଦ ଦର କମ୍ ଯୋଗୁଁ ତୃତୀୟ କ୍ୱାର୍ଟର ଲାଭରେ 18.4% କମିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ 2024 ଆର୍ଥିକ ବର୍ଷରେ କମ୍ପାନୀର ବ୍ରାଣ୍ଡେଡ୍ ଖାଇବା ତେଲର ବିକ୍ରି 15% ବଢ଼ିଛି, ଯାହାକି ଗତବର୍ଷ 10% ରହିଥିଲା। ଦକ୍ଷିଣ ଭାରତରେ ସୂର୍ଯ୍ୟମୁଖୀ ତେଲ ବର୍ଗରେ ମାର୍କେଟ୍ ସେୟାର ବୃଦ୍ଧି ପାଇଛି। ଆଦାନୀ ୱିଲମାର ପକ୍ଷରୁ କୁହାଯାଇଛି ଯେ ଫୁଡ୍ ଏବଂ FMCG ବର୍ଗରେ ରାଜସ୍ୱ ବିଗତ 2 ବର୍ଷ ମଧ୍ୟରେ 2 ଗୁଣା ବୃଦ୍ଧି ପାଇ 4,700 କୋଟିରେ ପହଞ୍ଚିଛି। ମାତ୍ର ଆଦାନୀ ୱିଲମାର ସେୟାରରେ ଲଗାତାର କମିବାରେ ଲାଗିଛି। ଗତବର୍ଷ ଆଦାନୀ ୱିଲମାର ସେୟାର ମୂଲ୍ୟରେ 14% ତଳକୁ ଖସିଥିଲା। ବର୍ତ୍ତମାନ ସମୟରେ ମାର୍କେଟ କ୍ୟାପ୍ 45,780 କୋଟି ଟଙ୍କା ରହିଛି। ଅଭିବୃଦ୍ଧି ପାଇଁ ଆଦାନୀ ୱିଲମାର ଲିମିଟେଡ୍ ବ୍ରାଣ୍ଡେଡ୍ ଫୁଡ୍ ଉପରେ ଫୋକସ୍ କରୁଛି, ବିଶେଷ କରି ଷ୍ଟେପଲ୍ ଫୁଡ୍, ମସଲା, ଚିନି, ଡାଲି ଏବଂ ଗହମ ଅଟା ଉପରେ ଫୋକସ୍ କରାଯାଇଛି। ଆଦାନୀ ୱିଲମାର ହେଉଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଏବଂ ୱିଲମାର ଇଣ୍ଟରନ୍ୟାସନାଲ ମଧ୍ୟରେ ଯୁଗ୍ମ ସହଭାଗିତା। ଆଦାନୀ ୱିଲମାର ବିଭିନ୍ନ ବର୍ଗରେ ଖାଇବା ତେଲ ବିକ୍ରି କରିଥାଏ, ଯାହା ମଧ୍ୟରେ ସୋରିଷ, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଭଳି ଉତ୍ପାଦ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।